ତ ଦର୍ଶକ ବନ୍ଧୁ, ଆଜି ଆମର ପିଏମ କିଷାନ ଯୋଜନା ଅନ୍ତର୍ଗତରେ 18ତମ କିସ୍ତିର ଟଙ୍କାଟି ଆମ ରାଜ୍ୟର ବା ଆମ ଦେଶର ସମସ୍ତ ଚାଷୀ ଭାଇ ମାନଙ୍କୁ ମିଳିବା ଆରମ୍ଭ ହୋଇଯାଇଛି। ତ ଏଥିମଧ୍ୟରେ ଆମର ସରକାର ଗତକାଲି ଗୋଟିଏ ନୂଆ ସୂଚନା ଦେଇଛନ୍ତି ବା ଗୋଟିଏ ନୂଆ ଖୁସି ଖବର ଆମ ସମସ୍ତଙ୍କୁ ଜଣେଇଛନ୍ତି। ତ ସେଇ ଖୁସି ଖବରଟି ହେଉଛି, ଆମର ସରକାର ସମସ୍ତ ଚାଷୀ ଭାଇ ମାନଙ୍କ ମଧ୍ୟରୁ କିଛି ଚାଷୀ ଭାଇ ମାନଙ୍କୁ 2000 ପରିବର୍ତ୍ତେ 4000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ଯାଉଛନ୍ତି ବା ପ୍ରଦାନ କରିସାରିଛନ୍ତି। ତ ସେଥି ନେଇକି ସରକାର ଏଠାରେ ସୂଚନା ଦେଇଛନ୍ତି ଯେ ଆମର କେଉଁ କେଉଁ ଚାଷୀ ଭାଇ ମାନଙ୍କୁ ଆଜି 4000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ତାକୁ ନେଇକି ସରକାର ଏଠାରେ ସୂଚନା ଦେଇ ସାରିଛନ୍ତି। ତ ଆଜିର ଭିଡିଓରେ ଚାଲନ୍ତୁ ଆମେ ଜାଣିବା, ଏଇ ଯୋଉ ଟଙ୍କାଟି କେଉଁ କେଉଁ ଚାଷୀ ଭାଇ ମାନଙ୍କୁ 2000 ପରିବର୍ତ୍ତେ 4000 ଟଙ୍କା ମିଳିବ ବା ମିଳିବାକୁ ଯାଉଛି। ତ ଏହି ବିଷୟରେ ଆଜି ଆମେ ଏଇ ଭିଡିଓରେ ଡିଟେଲ୍ସରେ ଜାଣିବା। ତ ସେଥିପାଇଁ ନିହାତି ଭାବରେ ଆପଣମାନେ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ସେଇ ଖୁସି ଖବରଟି କଣ ବା ସେଇ ସୂଚନାଟି ଆମ ସରକାରଙ୍କ ତରଫରୁ କଣ ଆସିଛି, ତାକୁ ମୁଁ ସ୍କ୍ରିନରେ ଆପଣମାନଙ୍କୁ ଲଗେଇ ଦେଇଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ତେବେ ଚାଲନ୍ତୁ, ଏଠାରେ ସରକାର ସଫା ସଫା ଲେଖିଛନ୍ତି ଯେ ପିଏମ କିଷାନ ଯୋଜନା ଅକ୍ଟୋବର 5ରେ 18ତମ କିସ୍ତିର ଏଥର କୃଷକଙ୍କୁ 4000 ଟଙ୍କା ଦେବେ ସରକାର। କେଉଁମାନେ ପାଇବେ ଏହି ସୁବିଧା? ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ସରକାର ସମ୍ପୂର୍ଣ୍ଣ ଭାବରେ ଘୋଷଣା କରିସାରିଛନ୍ତି ଯେ ଆମର କିଛି ଚାଷୀ ଭାଇ ମାନଙ୍କୁ 4000 ଟଙ୍କା ଲେଖାଏଁ ପ୍ରଦାନ କରିବେ ବୋଲି। କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ ଯେ ସମସ୍ତ ଚାଷୀ ଭାଇ ମାନଙ୍କୁ ଏହା ପୂର୍ବରୁ 2000 ଟଙ୍କା ଲେଖାଏଁ ମିଳୁଥିଲା। କିନ୍ତୁ ସରକାର ତା ପରିବର୍ତ୍ତେ ଏଠାରେ ଘୋଷଣା କରିଛନ୍ତି ଯେ ଆମର କିଛି ଚାଷୀ ଭାଇ ମାନଙ୍କୁ 2000 ପରିବର୍ତ୍ତେ ଆଜି 4000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ତ ସେଥି ନେଇକି କେଉଁ ଚାଷୀ ଭାଇ ମାନଙ୍କ ଆକାଉଣ୍ଟକୁ 4000 ଟଙ୍କା ଲେଖାଏଁ ଆସିବ, ତାହା ମଧ୍ୟ ସରକାର ଏଠାରେ ସୂଚନା ଦେଇଛନ୍ତି। ତ ସୂଚନାରେ ସରକାର କଣ କହିଛନ୍ତି ନା, ଦେଖନ୍ତୁ, ଏଠାରେ ସରକାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ସରକାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟରେ ବାର୍ଷିକ 6000 ଟଙ୍କା ଲେଖାଏଁ ଜମା କରି ଦେଉଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ସରକାର କୃଷକଙ୍କୁ 17ଟି କିସ୍ତିରେ ଟଙ୍କା ପଠାଇ ସାରିଥିବା ବେଳେ ଅକ୍ଟୋବର 5 ତାରିଖରେ, ମାନେ ଆଜି, 18ତମ କିସ୍ତିର ଟଙ୍କା ପଠାଇବେ ବୋଲି ସରକାର ଘୋଷଣା କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଜାଣିସାରିଥିବେ ଯେ ସରକାର ଏଠାରେ ଘୋଷଣା କରୁଛନ୍ତି ଯେ ଆମର ପିଏମ କିଷାନ ଯୋଜନା ଅନ୍ତର୍ଗତରେ ସବୁ ଚାଷୀ ଭାଇମାନଙ୍କୁ ବାର୍ଷିକ ତିନୋଟି କିସ୍ତିରେ ସରକାର 6000 ଟଙ୍କା ଲେଖାଏଁ ପ୍ରଦାନ କରନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ, ଆମ ସରକାର ଗତକାଲି ପର୍ଯ୍ୟନ୍ତ ପିଏମ କିଷାନ ଯୋଜନା ଅନ୍ତର୍ଗତରେ 17ତମ କିସ୍ତିର ଟଙ୍କା ଆମର ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି। ତ ସେଥିମଧ୍ୟରେ ସରକାର ଆଜି ଆମର 18ତମ କିସ୍ତିର ଟଙ୍କାଟି ପ୍ରଦାନ କରିଛନ୍ତି। ତ ସେଇ ଯୋଉ 18ତମ କିସ୍ତିର ଟଙ୍କାଟି ସରକାର ପ୍ରଦାନ କରିବେ, ତ ସେଥିମଧ୍ୟରୁ କିଛି ଚାଷୀ ଭାଇମାନଙ୍କୁ ସରକାର 4000 ଟଙ୍କା ଲେଖାଏଁ ପ୍ରଦାନ କରିବେ ବୋଲି ଏଠାରେ ଘୋଷଣା କରିଛନ୍ତି। ତ ସେଇ ଟଙ୍କାଟି କେଉଁମାନଙ୍କୁ ଦେବେ, ଚାଲନ୍ତୁ, ବର୍ତ୍ତମାନ ସରକାର ଏଠାରେ ଘୋଷଣା କରିସାରିଛନ୍ତି, ଆମେମାନେ ଜାଣିବା। ଦେଖନ୍ତୁ, ଏଠାରେ ସରକାର ମଧ୍ୟ ଘୋଷଣା କରିଛନ୍ତି, ତେବେ ଏହି 18ତମ କିସ୍ତିରେ କୃଷକଙ୍କୁ 2000 ଟଙ୍କା ବଦଳରେ 4000 ଟଙ୍କା ଦେବେ ସରକାର। ତେବେ ସମସ୍ତ କୃଷକଙ୍କୁ ଏହି ଟଙ୍କାଟି ମିଳିବ ନାହିଁ। ଆସନ୍ତୁ ଜାଣିବା, କେଉଁ କୃଷକମାନଙ୍କୁ 4000 ଟଙ୍କା ପଠାଇବେ ସରକାର ଏବଂ କାହିଁକି। ତ ଦର୍ଶକ ବନ୍ଧୁ, ଏଇ ଯୋଉ 4000 ଟଙ୍କାଟି ଆମର ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ ନାହିଁ। ଏହି 4000 ଟଙ୍କାଟି କିଛି ଚାଷୀ ଭାଇମାନଙ୍କୁ ମିଳିବ। ତ ସରକାର ସେଇ 4000 ଟଙ୍କାଟି କେଉଁ ଚାଷୀ ଭାଇମାନଙ୍କୁ ପଠାଇବେ, ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା। ସାଧାରଣ ନିର୍ବାଚନ ପରେ ମୋଦି ସରକାର ଦାୟିତ୍ୱ ନେବା ସହ ପ୍ରଥମ ଫାଇଲ ଭାବରେ କୃଷକଙ୍କ ପାଇଁ ଉଦ୍ଦିଷ୍ଟ ପିଏମ କିଷାନ ଯୋଜନା ଦସ୍ତାବିଜରେ ଦସ୍ତଖତ କରିଥିଲେ। ଏହା ସହିତ ଜୁନ ମାସରେ କୃଷକଙ୍କୁ 17ତମ କିସ୍ତିର ଟଙ୍କା ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଏହାର 18ତମ କିସ୍ତି ଟଙ୍କା ପଠାଇବେ ସରକାର। ଏହି 18ତମ କିସ୍ତିରେ କିଛି କୃଷକଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା ପାଇବେ। କାରଣ କିଛି କାରଣ ପାଇଁ ଅନେକ କୃଷକ କେୱାଇସି କରିବାରେ ସଫଳ ହୋଇପାରି ନଥିଲେ। ତେଣୁ ସେମାନଙ୍କ ଆକାଉଣ୍ଟରେ ଯୋଜନାର 17ତମ କିସ୍ତି ଟଙ୍କା ପହଞ୍ଚି ପାରିନାହିଁ। ସେଥିପାଇଁ ଆସନ୍ତା 18ତମ କିସ୍ତିରେ, ମାନେ ଆଜି, ଏହି କୃଷକ ହିତାଧିକାରୀ ମାନଙ୍କୁ ଦୁଇଟି କିସ୍ତିର ଏକା ସାଙ୍ଗରେ ସରକାର ଟଙ୍କା ପଠାଇବେ ବା ପଠାଇ ସାରିଛନ୍ତି। ଅର୍ଥାତ୍ ଏହି କୃଷକମାନେ 17ତମ କିସ୍ତିର 2000 ଟଙ୍କା ସହ 18ତମ କିସ୍ତିର 2000 ଟଙ୍କା ଏକା ସାଙ୍ଗରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଠାରେ ସରକାର ଘୋଷଣା କରିଛନ୍ତି ଯେ ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଇ କେୱାଇସି ର ପ୍ରୋବ୍ଲେମ ଥିଲା ବା ଯେଉଁମାନେ ଇ କେୱାଇସି କରିପାରି ନଥିଲେ, ତ ସେମାନଙ୍କୁ ଜୁନ ମାସରେ 17ତମ କିସ୍ତିର ଟଙ୍କାଟି ମିଳିନଥିଲା। ତ ସେଥିପାଇଁ ଆମ ସରକାର ଏଠାରେ ଘୋଷଣା କରିଛନ୍ତି ଯେ ଯେଉଁମାନେ ଇ କେୱାଇସି କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରେଡି କରିନେଇଥିବେ ବା ସମ୍ପୂର୍ଣ୍ଣ ଭାବରେ ଇ କେୱାଇସି କରିକି ତାଙ୍କ ଆକାଉଣ୍ଟରେ ରଖିଥିବେ, ତାହେଲେ ସରକାର ଆଜି ସେମାନଙ୍କୁ 17ତମ କିସ୍ତି ଏବଂ 18ତମ କିସ୍ତିର ଟଙ୍କା, ଦୁଇଟି କିସ୍ତିର ଟଙ୍କା ଏକା ସାଙ୍ଗରେ 4000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ପଠାଇବେ। ଏବଂ ଯେଉଁମାନେ ଜୁନ ମାସରେ 17ତମ କିସ୍ତିର ଟଙ୍କା ପାଇସାରିଥିଲେ, ତ ସେମାନଙ୍କୁ ସରକାର ଯେଉଁଭଳି ଭାବରେ 2000 ଟଙ୍କା ଲେଖାଏଁ ପଠାଉଥିଲେ, ତ ଆଜି ମଧ୍ୟ ସରକାର ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି। ବା ଯେଉଁମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ। ତ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଆଉ କିଛି ସମୟ ଭିତରେ ସେଇ 2000 ଟଙ୍କାଟି ଆସିଯିବ। ତ ଦର୍ଶକ ବନ୍ଧୁ, ଆମ ସରକାରଙ୍କ ତରଫରୁ ଯେଉଁ ଅପଡେଟଟି ଥିଲା, ତାକୁ ଆମେ ଆଜି ଏହି ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ସାରିଛୁ। ତ ଆଶା କରୁଛୁ ଆପଣମାନେ ମଧ୍ୟ ଏହି ଭିଡିଓଟିକୁ ଭଲ ଭାବରେ ବୁଝି ଯାଇଥିବେ। ତେବେ ଆପଣମାନେ ନିଶ୍ଚିତ ଭାବରେ ଭିଡିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଯଦି ଚ୍ୟାନେଲରେ ନୂଆ ହୋଇକି ଭିଡିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡିଓଟିକୁ ଏଇଠି ରଖିବା। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଭିଡିଓରେ। ତେଣୁ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।